ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଏନସାଇକ୍ଲୋ ଓଡ଼ିଆକୁ। ପୃଥିବୀରେ ଜୀବନ ପାଇଁ ଜଳର ଆବଶ୍ୟକ ନିହାତି ରହିଛି। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବଞ୍ଚି ରହିବା ପାଇଁ ବର୍ଷା ହେବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ବର୍ଷା କେମିତି ହୋଇଥାଏ। ଅନ୍ୟ ଗ୍ରହମାନଙ୍କରେ ଜୀବନ ନଥିଲା ବେଳେ ପୃଥିବୀରେ ଜୀବନ ରହିଛି। ଏହାର କାରଣ ପୃଥିବୀରେ ଥିବା ବାୟୁମଣ୍ଡଳ। ବାୟୁମଣ୍ଡଳୀୟ ଗ୍ୟାସ୍, ଯେମିତି କାର୍ବନ ଡାଇଅକ୍ସାଇଡ୍, ଜଳୀୟ ବାଷ୍ପ ଏବଂ ମିଥେନ୍, ସୂର୍ଯ୍ୟରୁ ଆସୁଥିବା ଉର୍ଜାକୁ ଧରି ରଖିଥାଏ। ଏଣୁ ଅନ୍ୟ ଗ୍ରହମାନଙ୍କ ତୁଳନାରେ ପୃଥିବୀ ଅଧିକ ଗରମ ରହିଥାଏ। ପୃଥିବୀର ଦିନ ଏବଂ ରାତ୍ରିର ତାପମାତ୍ରାରେ ଅଧିକ ପରିବର୍ତ୍ତନ ଆସେ ନାହିଁ। ତାପମାତ୍ରାର ସନ୍ତୁଳନ ରକ୍ଷା ହୁଏ। ସୂର୍ଯ୍ୟର ଉର୍ଜା ଦ୍ୱାରା ଦିନବେଳେ ସ୍ଥଳଭାଗ ଏବଂ ଜଳଭାଗ ଅସମାନ ରୂପେ ଗରମ ହୋଇଯାଏ। ସ୍ଥଳଭାଗ ଜଳଭାଗ ଅପେକ୍ଷା ଅଧିକ ଏବଂ ଶୀଘ୍ର ଗରମ ହୋଇଥାଏ। ଗରମ ଭୂମି ନିଜ ଉପରେ ଥିବା ବାୟୁକୁ ଗରମ କରିଦିଏ। ଏହି ଗରମ ବାୟୁ ହାଲକା ହୋଇଯିବାରୁ ଉପରକୁ ଉଠିବାକୁ ଲାଗେ, ଯାହାଦ୍ୱାରା ସେ ଏରିଆରେ ଲୋ ପ୍ରେସର ସୃଷ୍ଟି ହୁଏ। ଏହି ସମୟରେ ସମୁଦ୍ର ଉପରର ବାୟୁ ଅପେକ୍ଷାକୃତ ଥଣ୍ଡା ଏବଂ ହାଇ ପ୍ରେସରରେ ଥାଏ। ଲୋ ପ୍ରେସର ଏରିଆର ଅଭାବ ଥିବା ହାୱାକୁ ଭରିବା ପାଇଁ ସମୁଦ୍ର ଉପରର ଥଣ୍ଡା ହାୱା ସ୍ଥଳଭାଗ ଆଡ଼କୁ ବହିବାକୁ ଲାଗେ। ଏହାଦ୍ୱାରା ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଥଣ୍ଡା ପବନ ବହିଥାଏ। ରାତିରେ ସ୍ଥଳଭାଗ ଜଳଭାଗ ଅପେକ୍ଷା ଜଲ୍ଦି ଥଣ୍ଡା ହୋଇଯାଏ ଏବଂ ସମୁଦ୍ର ଜଳ ଗରମ ଥାଏ। ଏହାର ଉପର ବାୟୁ ଗରମ ହୋଇଯାଏ ଏବଂ ଲୋ ପ୍ରେସର ସୃଷ୍ଟି ହୁଏ। ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପବନ ବହିଥାଏ। ଏହି ପ୍ରକ୍ରିୟା କାରଣରୁ ପବନ ସବୁବେଳେ ବହୁଥାଏ। ଭୂମି ଅଧିକ ଗରମ କି ଥଣ୍ଡା ହେବାରୁ ରକ୍ଷା ପାଇଥାଏ। ଗରମ ଦିନରେ ଅଧିକ ଗରମ ହେବାରୁ ଜଳ ବାଷ୍ପିତ ହୋଇ ଉପରେ ଜମା ହୋଇଥାଏ। ଏହି ପ୍ରକ୍ରିୟାକୁ ଏଭାପୋରେସନ୍ କୁହାଯାଏ। ଉପରର ହାୱା ଅଧିକ ଥଣ୍ଡା ହେବାରୁ ଏହା ବାଦଲ ରୂପ ନେଇଥାଏ। ଏହି ପ୍ରକ୍ରିୟାକୁ କଣ୍ଡେନସେସନ୍ କୁହାଯାଏ। ବାଦଲ ଅଧିକ ଜଳୀୟ ବାଷ୍ପ ଧରିବା ଫଳରେ ତଳ ଭାଗରେ ବର୍ଷା ସୃଷ୍ଟି କରେ। ଏହି ପ୍ରକ୍ରିୟାକୁ ପ୍ରେସିପିଟେସନ୍ କୁହାଯାଏ ଏବଂ ବର୍ଷା ଦ୍ୱାରା ହିଁ ଜନଜୀବନ ସମ୍ଭବପର ହୋଇପାରେ। ପାହାଡ଼ ଏରିଆରେ ଅନ୍ୟ ଏକ ପ୍ରକାରର ବର୍ଷା ହୋଇଥାଏ। ସମୁଦ୍ର ଜଳ ବାଦଲ ରୂପ ନେଇ ବହୁଥିବା ବେଳେ ବାଟରେ ବଡ଼ ବଡ଼ ପର୍ବତ ପଡ଼ିଥାଏ। ଏହି ପର୍ବତଗୁଡ଼ିକୁ ପାର କରି ଏହି ବାଦଲ ସେପଟକୁ ଯାଇପାରିନଥାଏ। ବାଦଲ ଉପରକୁ ଉଠି ପର୍ବତକୁ ପାର କରିପାରିବ, କିନ୍ତୁ ଏହି ବାଦଲରେ ଅଧିକ ଜଳୀୟ ବାଷ୍ପ ଥିବାରୁ ଏହାର ଓଜନ ବହୁତ ଅଧିକା ଥାଏ। ସେ ବାଦଲ ଉପରକୁ ଉଠିପାରିନଥାଏ। ବାଦଲ ତା'ର ଓଜନ କମାଇବା ପାଇଁ ସେହି ସ୍ଥାନରେ ହିଁ ବର୍ଷା ସୃଷ୍ଟି କରେ ଏବଂ ହାଲକା ହେବା ପରେ ଉପରକୁ ଉଠି ପାହାଡ଼କୁ ଡେଇଁ ପଳାଇଥାଏ। ଅଧିକାଂଶ ଜଳୀୟ ବାଷ୍ପ ପାହାଡ଼ର ଏପଟରେ ବର୍ଷା ସୃଷ୍ଟି କରିସାରିଥିବାରୁ ସେପଟରେ ଅପେକ୍ଷାକୃତ କମ୍ ବର୍ଷା ହୋଇଥାଏ ଏବଂ ସେପଟ ସ୍ଥାନ ଅଧିକାଂଶ ସମୟ ଶୁଖିଲା ରହିଥାଏ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଆରାବଳୀ ରେଞ୍ଜ। ଆରବ ସାଗରର ଜଳ ଏଭାପୋରେଟ୍ ହୋଇ ବାଦଲ ରୂପରେ ବହୁଥିବା ବେଳେ ବାଟରେ ଆରାବଳୀ ରେଞ୍ଜ ପଡ଼ିଥାଏ। ପାହାଡ଼ ସେପଟକୁ ଯିବା ପୂର୍ବରୁ ସେହି ସ୍ଥାନରେ ହିଁ ବର୍ଷା ସୃଷ୍ଟି ହୋଇଥାଏ। ଏଣୁ ସେହି ସ୍ଥାନରେ ଅଧିକ ବର୍ଷା ହୋଇଥାଏ ଏବଂ ଆରାବଳୀ ରେଞ୍ଜ ସେପଟରେ ବର୍ଷା ବହୁତ କମ୍ ହୋଇଥିବାରୁ ସେଠି ଥର୍ ମରୁଭୂମି ସୃଷ୍ଟି ହୋଇଥାଏ। ଆଉ ଏକ ପ୍ରକାର ବର୍ଷା ମଧ୍ୟ ହୋଇଥାଏ, ଯାହାକୁ ସାଇକ୍ଲୋନିକ୍ ରେନଫଲ୍ କୁହାଯାଏ। ଆଉ ଏକ ଭିଡ଼ିଓରେ ସେ ବିଷୟରେ ଚର୍ଚ୍ଚା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଏନସାଇକ୍ଲୋ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।